ପିଇବା ପାଣି ନାଲକୋ ଦେଇଛି, ଆମର ଭଜନ ଏକାମ୍ବର ପ୍ରକାଶ ଦେଇଛି, ଆଜି 30,000 ବଟଲ ପାଣି ବଣ୍ଟା ହେଉଛି ଚାରିଆଡ଼େ, ଅନ୍ୟାନ୍ୟ ଅନୁଷ୍ଠାନମାନେ ଦେଉଛନ୍ତି, ଆମର ମ୍ୟୁନିସିପାଲିଟି ବଢ଼ିଆ କାମ କରିଛି, ଆମର ଇଲେକ୍ଟ୍ରି ଡିପାର୍ଟମେଣ୍ଟ ବଢ଼ିଆ କାମ, ଦେଖ କେମିତି ଲାଇଟ୍, ଆମର ସାଜସଜା ବଢ଼ିଆ ହେଇଛି, ଆମର ଭାଇ ଭଉଣୀମାନେ ଦର୍ଶନ କରିବାକୁ ଯାଆନ୍ତି ଖରାରେ ତାତି ଯାଏ, ଏଥର କଭର କରି ଦିଆଯାଇଛି, ତଳେ ପାଣି ପକାଇ ଦିଆଯାଇଛି, ଗୋଡ଼ ତାତିବନି, ବଢ଼ିଆ ଲିଟ୍ ଆଣ୍ଡ କ୍ଲିନ୍ ହେଇଛି। ସବୁଠୁ ବେଷ୍ଟ ହେଉଛି, ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ବାମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ଆମର ସମର୍ଥା ନିଜ, ଭୋଇ ନିଜ, ସମସ୍ତେ ରାତି 4 ପହଡ଼ ଖୋଲି ହଜାର ହଜାର ମା ଭଉଣୀମାନେ ପିଲାମାନେ ଆସି ଦର୍ଶନ କରି ଆଶୀର୍ବାଦ ନେଇ ଯାଇଛନ୍ତି, ଶାନ୍ତିରେ ଚାଲିଛି। ଆମେ ସମସ୍ତେ ଘୋଷଣା କରିଛୁ, ଗଲା ଥର ହେଇଥିଲା 10 ବେଳେ ମହାଦୀପ ଉଠିବ, କିନ୍ତୁ ଗୋଟା ହେଇଗଲା, ଏଥର ସବୁ ସେବାୟତଙ୍କ ଗୋଡ଼ା ହାତ ଧରି ନିବେଦନ କରିଛୁ, ସମସ୍ତେ ଆମେ ଲିଙ୍ଗରାଜଙ୍କ ପାଇଁ ଗର୍ବ କରୁଛେ, ତୁମେ ସେବାୟତ ବି ଗର୍ବ କରୁଛୁ, ଆମେ ଲିଙ୍ଗରାଜଙ୍କ ସେବାୟତ, ତାଙ୍କ ନୀତି ଜମା ଡେରି କରିବାନି, କୋଟି କୋଟି ଲୋକ ବିଦେଶରେ ଅନେଇକି ବସିଛନ୍ତି ଟିଭିକି, ଲିଙ୍ଗରାଜଙ୍କ ମହାଦୀପ ଉଠିଲେ ଖାଇବେ ଖାଦ୍ୟ ଖାଇବେ। ମୁଁ ନିଜେ ଭାରି ନାସ୍ତିକ ଲୋକ, 360 ଦିନ ଆଇଁଷ ଖାଏ, ଆଜି ନିରାମିଷ ବିଲକୁଲ ପର୍ଯ୍ୟନ୍ତ ଭୋଜନ ହେଇନି, ଖାଲି ପାଣି ପରିଡ଼ରେ ଗୋଟେ ଅଭ୍ୟାସ କରିଦେଇ ଗୋଟାଏ ଦିନ ଲିଙ୍ଗରାଜଙ୍କ ପାଇଁ ରହିଯା, ତା ପାଇଁ ଆମେ ରହିଲେ ସେ ଆମ ପାଇଁ, ସେ ବି ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି, ସୁନ୍ଦର ଭାବେ ଚାଲିଛି, ସବୁ ସେବାୟତକୁ ଧନ୍ୟବାଦ, କଲେକ୍ଟର, ADM, ଆମ କମିଶନର ମ୍ୟୁନିସିପାଲିଟି, ପୋଲିସ କମିଶନର, DC, ଆମ ଥାନା ଅଫିସର, ଟ୍ରଷ୍ଟି, ଆମ କାଉନସିଲର, ଆମ ଅଶୋକ ପଣ୍ଡା ମନ୍ତ୍ରୀ, MLA ମାନେ, ମେୟର, ଡେପୁଟି ମେୟର, ଓ ବିୟୁଟିଫୁଲ, ଲିଙ୍ଗରାଜ କାମରେ ଦଳ ନାହିଁ କେଉଁଟା। ହଁ, ଆହୁରି ଗୋଟେ ସୁଖର କଥା, ନୀଳମଣି ମିଶ୍ର ଇଏ 50 ବର୍ଷରୁ ଉର୍ଦ୍ଧ ପିଲାଟି ଦିନୁ ଏଠି ଯେତେ ବେଲପତ୍ର ମଇଳା ପଡ଼ିବ ସେ ପିଲା ଧରି ସଫା କରି ଆସିଛି। ଏଥର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କରିବେ, ଗୋପାଳପୁରରୁ ଆସିଛନ୍ତି 100, ବରହମପୁରରୁ 50, ଜଗତସିଂହପୁରରୁ 10, କେନ୍ଦ୍ରାପଡ଼ାରୁ 10, ଅନୁଗୁଳରୁ 30, ଓ ଏସବୁ ଚାକିରି କରନ୍ତି, କିନ୍ତୁ ଲିଟ୍ ଆଣ୍ଡ କ୍ଲିନ୍ ପତ୍ରଟିଏ ପକାଇ ଦେଉନାହାନ୍ତି, ଝଡ଼ାଝଡ଼ି କରି ନିଜେ ଓଳି ଓଳିଆ କରି ନିଜେ ବ୍ଲିଚିଂ ପକାଇ ଲିଙ୍ଗରାଜ ମନ୍ଦିରକୁ ସଫା ରଖିଛନ୍ତି, ଗୋଟେ କରିଥାନ୍ତି ଝିଅ ତାଙ୍କ ପାଇଁ ଖାଇ ମିଛରେ ଖାଲି ଠିଆ ହେଇଛ, ଆଉ ମିଡ଼ିଆ ଭାଇମାନେ ଓ କ'ଣ ଦେଖଉଛ ତୁମେ, ଦେଖେଇ ଦିଅ 10 ବେଳେ ବିଶ୍ୱବାସୀ ଦେଖନ୍ତୁ ଆମ ମହାଦୀପ ଲିଙ୍ଗରାଜଙ୍କର ଉଠୁଛି ମାଡ଼ି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।